ଯେତେବେଳେ ବହୁତ ଦୁଃଖ ଲାଗେ ବା ମନରେ ବହୁତ କଷ୍ଟ ହୁଏ, ମୁଁ ଆମର ଆଈ ଡକ୍ଟର ଲକ୍ଷ୍ମୀକାନ୍ତ ସାରଙ୍କ ପାଖକୁ ଯାଏ। ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସୁନାକୁ ଯେତେ ପୋଡ଼ିବା ଆମେ ବା ପରଖିବା, ତାହା କେବେ ତମ୍ବା ହେବନି କି ତାହାର ଦାମ କେବେ କମିବ ନାହିଁ। କିନ୍ତୁ ଯଦି ଟ୍ୟାଲେଣ୍ଟେଡ ଲୋକ ପାଖରେ ଟ୍ୟାଲେଣ୍ଟ ଥିବ, ପରିଶ୍ରମ ଥିବ, ଆଉ ପରିଶ୍ରମକୁ ସାକାର କରିବାର ପ୍ରୟାସ ଥିବ, ସେଠି ସେ ଲୋକକୁ ଯେତେ କୁଚାରଟନା କଲେ, ଡିମୋରାଲାଇଜ କଲେ ବା ଯେତେ ପ୍ରକାର ତାଙ୍କୁ ଆକ୍ଷେପ କଲେ ବି କିଛି ପରିବର୍ତ୍ତନ ହବନି। ତେଣୁ ଗୋଲ୍ଡ always gold and gold is sparkles in every situation.